ପଞ୍ଚାୟତ ନିର୍ବାଚନରେ ପାରିବାରିକ ପେଞ୍ଚ ପାୱାର ପାଇଁ ବଲାଙ୍ଗୀର ଲୁଇସିଂହାରେ ନିର୍ବାଚନୀ ମୈଦାନରେ ଗୋଟିଏ ପରିବାର ସାତ ପ୍ରାର୍ଥୀ ରାୟଗଡ଼ା ପଦ୍ମପୁରରେ ପଞ୍ଚାୟତ ଲଢ଼େଇରେ ଗମାଙ୍ଗ ପରିବାର ତିନି ଯା ଗଞ୍ଜାମ ଖଲିକୋଟରେ ସରପଞ୍ଚ ପ୍ରାର୍ଥୀ ଦେବାକୁ ହେଲା ବାହାଘର ପଞ୍ଚାୟତ ନିର୍ବାଚନ ପାଇଁ ବାହାଘର ଆଉ ବାହାଘର ପରେ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ରୋଚକ ଚିତ୍ର ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ପଲାଇଙ୍କ ପୁଅ ପ୍ରଶାନ୍ତ ଗତ ଅଗଷ୍ଟ ମାସରେ ପ୍ରେମ କରି କୋର୍ଟରେ ବିବାହ କରିଥିଲେ ହେଲେ ଚଳିତ ନିର୍ବାଚନରେ ଆଇତିପୁର ପଞ୍ଚାୟତ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ପ୍ରଭାତୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ପରେ ଗତ 27 ତାରିଖରେ ବୈଦିକ ରୀତିରେ ବିବାହ ପରେ ଏବେ ପ୍ରଚାର ମୈଦାନରେ ପୁଅ ବୋହୂ ଆଗରୁ ସରପଞ୍ଚ ମୋ ଶ୍ୱଶୁର ଥିଲେ ସେ ମଧ୍ୟ 2002ରେ ସରପଞ୍ଚରେ ଠିଆ ହୋଇକି ମଧ୍ୟ ଜୟଯୁକ୍ତ ହୋଇଛନ୍ତି ତ ମୁଁ ବି ଆଶା ରଖୁଛି ମାନେ ତାଙ୍କେ ମଧ୍ୟ ବହୁତ ଭଲ କାମ କରୁଛନ୍ତି ମୁଁ ବି ଆଶା ରଖୁଛି ଲୋକମାନେ ସେସବୁ ଦେଖିବେ ତାଙ୍କର ମଧ୍ୟ ମାନେ ପଲିଟିକାଲ କ୍ୟାରିୟର ଭଲ ଥିଲା ବାବା ଯେହେତୁ 2002ରେ ଇଲେକ୍ସନରେ 2002ରେ ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ସରପଞ୍ଚ ବି ଜିତିଥିଲେ ତାପରେ 2018ରେ ମୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିଜୁ ଆଇନ ଗୋଟେ ପ୍ରେସିଡେଣ୍ଟ ହୋଇକି ଉଭାଇଥିଲେ ପଞ୍ଚାୟତ ପାଇଁ ବହୁତ କିଛି ବି କରିଛି ଆଗାମୀ ମୁଁ ଭାବୁଛି ନିଶ୍ଚୟ ବି ଏଇ ଲୋକମାନଙ୍କ ପାଇଁ ଯାହା ବି କରିଛି ବର୍ତ୍ତମାନ ପୂର୍ବରୁ ଏବେ ମଧ୍ୟ ବି ସେମାନେ ଆଶୀର୍ବାଦ କରିବେ ଆଉ ନିଶ୍ଚୟ ଆମେ ଜୟଯୁକ୍ତ ହେବୁ ବଲାଙ୍ଗୀର ଜିଲ୍ଲା ଲୁଇସିଂହା ଓ ବେଲପଡ଼ା ବ୍ଲକରେ ଗୋଟିଏ ପରିବାରରୁ ନିର୍ବାଚନ ଲଢୁଛନ୍ତି ସାତ ଜଣ ବଲାଙ୍ଗୀର ବେଲପଡ଼ାର ଯୁବନେତା ଗଣେଶ କୁମ୍ଭାରଙ୍କ ଲୋକସେବା ମନୋଭାବକୁ ଦେଖି ନିର୍ବାଚନ ମୈଦାନରେ ତାଙ୍କ ତିନି ଝିଆରୀ ସହ ପୁତୁରା ପୁତୁରା ବୋହୂ ଭଉଣୀ ଓ ଭାଣିଜୀ ଆଶ୍ଚର୍ଯ୍ୟର କଥା ସମସ୍ତେ ସମିତି ସଭ୍ୟ ପଦ ପାଇଁ ହିଁ ଲଢ଼େଇ କରୁଛନ୍ତି ସେପରି ପଞ୍ଚାୟତ ନିର୍ବାଚନ ପାଇଁ ଚର୍ଚ୍ଚାରେ ରାୟଗଡ଼ା ପଦ୍ମପୁର ବ୍ଲକ ଖିଲାପଦର ଗାଁର ଗମାଙ୍ଗ ପରିବାର ଗମାଙ୍ଗ ପରିବାରର ତିନି ଯାଆଙ୍କ ମଧ୍ୟରୁ ଜଣେ ସରପଞ୍ଚ ଜଣେ ସମିତି ସଭ୍ୟା ଏବଂ ଅନ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟା ପାଇଁ ନିର୍ବାଚନ ଲଢୁଛନ୍ତି ଏ ତିନି ଜଣ ହେଉଛନ୍ତି ପଦ୍ମପୁର ବ୍ଲକ ଖିଲାପଦର ଗାଁର ସ୍ୱର୍ଗତ ଲିଙ୍ଗା ଗମାଙ୍ଗଙ୍କ ତିନି ବୋହୂ ସ୍ୱର୍ଗତ ଲିଙ୍ଗା ଗମାଙ୍ଗ ଖିଲାପଦର ଗ୍ରାମ ପଞ୍ଚାୟତ ଗଠନ ହେବାଠାରୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରପଞ୍ଚ ପଦବୀ ନିଜ ଅକ୍ତିଆରରେ ରଖିଥିଲେ ପରିବାର ବେଳେ ଆମର ସେବା କରିବାର ମନୋବୃତ୍ତି ରହିଛି ଇନ୍ସପିରେସନ୍ ମୁଇଁ ଯେତେବେଳେ ରାଜନୀତି କେ ନେଇଥିଲି ମୋର ବଡ଼ ଭାଇ ଥିଲେ ରାଜନୀତିରେ ମୋର ବଡ଼ ଭାଇର ତାଙ୍କର ସେବା କରିବାର ମନୋବୃତ୍ତି ଦେଖିଲି ମୁଇଁ ରାଜନୀତିକୁ ଆଇଲି ମୋର ସେବା କରିବାର ମନୋବୃତ୍ତି ଦେଖିଲି ଆମର ପୁରା ପରିବାରଟା ଲୋକଙ୍କର ସେବା କରିବାର ମନୋବୃତ୍ତିରେ ବାହାରିଛ ଆମେ ଥାର୍ଡ଼ ଜେନେରେସନ୍ ଆମର ଫାଦର ଇନ୍ ଲା ଫୋର୍ ଫାଦର୍ସ ବି ରାଜନୀତି ବହୁତ ଲଢ଼ି ସାରିଲେନୁ ଆଉ ହଜବେଣ୍ଡକେ ଦେଖିକରି ଆମେ ଘର ସାରା ଲୋକ ବହୁତ ଇନ୍ସପାୟର ହେଇଛୁ ଆଉ ହେ ଖୁସିରେ ଆମେ ବି ସେବା କରମୁ ଆମକେ କିଛି ମନି ନାହିଁ ସୋସିଆଲ ସର୍ଭିସ କଲେ ଆମକେ ନିଜର ଖୁସି ମିଳିବା ହେଟା କରବାର ଲାଗି ଚାହିଁବାର ଲାଗି ଉଠିଛୁ ଖିଲାପଦର ଗ୍ରାମ ପଞ୍ଚାୟତ ଗଠନ ହେବା ଠାରୁ ଦୀର୍ଘ ଦଶନ୍ଧି ଧରି ଗମାଙ୍ଗ ପରିବାର ଭିତରେ ହିଁ ସରପଞ୍ଚ ପଦବୀ ରହିଆସିଛି ଚଳିତ ନିର୍ବାଚନରେ ଲୋକମାନେ ଆଉ ମୋ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି ଆଉ ମୋର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି କଟକ ନିଆଳିରେ ଚର୍ଚ୍ଚାରେ ଜର୍ମାନ ଫେରନ୍ତା ସରପଞ୍ଚ ପ୍ରାର୍ଥୀ କଣ୍ଟାପଡ଼ା ବ୍ଲକରେ ବ୍ରାହ୍ମଣବାଟି ଗାଁରେ ମଧୁସୂଦନ ପାତ୍ର ପ୍ରଥମେ ଭାରତରେ ଉଚ୍ଚ ବେତନରେ ଚାକିରି ଉପରେ ବିଦେଶରେ ଆରମ୍ଭ କରିଥିଲେ ନିଜ ବ୍ୟବସାୟ ଜର୍ମାନରେ ସେ ଦୀର୍ଘ 10 ବର୍ଷ ହେବ ନିଜର ରେଷ୍ଟୁରାଣ୍ଟ ଏବଂ ସୁପରମାର୍କେଟ ବିଜନେସ୍ରେ ସଫଳତା ହାସଲ କରିଛନ୍ତି ଉଚ୍ଚ ବେତନରେ ଚାକିରି ଓ ବିଦେଶ ମାଟିରେ ବ୍ୟବସାୟ ଖୁବ୍ ସଫଳତା ପାଇଥିବା ଏହି ଓଡ଼ିଆ ପୁଅ ବିଦେଶ ଛାଡ଼ି ଏବେ ନିଜ ଜନ୍ମ ମାଟିରେ ଜନସେବା ପାଇଁ ଉତ୍ସାହୀ ମୁଁ ବହୁତ ଦିନ ହେଲା ବାହାରେ ରହୁଛି ଆଉ ମୁଁ ଯେହେତୁ ମୋର ଗାଁକୁ ଆସିଲେ ମୁଁ କେତେବେଳେ ଅନୁଭବ କରେ ଯେ ଆମେ କାହିଁକି ଡେଭଲପମେଣ୍ଟ ହୋଇପାରୁନି ଆମ ଗାଁର କି ଆମ ଅଞ୍ଚଳର କି ତେଣୁକରି ମୁଁ ମନରେ ମନସ୍ଥ କଲି ଯେ ବହୁତ ଦିନ ହୋଇଗଲା ପଇସା କମେଇବା ତେଣୁକରି ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି ଆମେ ଗୋଟେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ତେଣୁ ଆମେମାନେ ମିଶିକରି ଯଦି କିଛି ଦେଶ ପାଇଁ ହେଉ ଆମ ଗାଁ ପାଇଁ ହେଉ ମାଟି ପାଇଁ ହେଉ କିଛି କରିବା ତା'ଠାରୁ ବଡ଼ ଜିନିଷ କିଛି ନାହିଁ ତାଙ୍କର ଚରିତ୍ରଟା ଆଗରୁ ଭଲ ଦେଖୁଛୁ ଏବେ ନୁହଁ ଏବେ ସିନା ସରପଞ୍ଚ ଛିଡ଼ା ହେଲେ କିନ୍ତୁ ଆଗରୁ ଆମେ ଜାଣିଛୁ ଭଲ ସେ ବହୁତ ଦୋଷ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି ହଁ ତେଣୁ ସରପଞ୍ଚ ହେଲେ ମଧ୍ୟ ଲୋକ ସାହାଯ୍ୟ ପାଇବେ ଯେଉଁଟା ସରକାରୀ ସାହାଯ୍ୟ କି ଯାହା ନିର୍ବାଚନରେ ହାର ଜିତ୍ ତ ରହିବ କିନ୍ତୁ ଏଭଳି କିଛି ପ୍ରାର୍ଥୀ ଭୋଟରଙ୍କ ମନରେ ଛାପ ଛାଡ଼ିଦେବା ଏକ ପ୍ରକାର ନିଶ୍ଚିତ ପାଟନାଗଡ଼ରୁ ସଦାଶିବ ସରଫ ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହିତ ରାୟଗଡ଼ା ପଦ୍ମପୁରରୁ ଅଜିତ ମହାନ୍ତି ନିଆଳିରୁ ଦେବବ୍ରତ ରାୟ ଏବଂ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍